ବହୁତ ଦିନ ପୂର୍ବେ ଜଙ୍ଗଲ ପାଖ ଏକ ଛୋଟ ଗାଁରେ ବିକାଶ ନାମକ ଏକ ଛୋଟ ପିଲା ରହୁଥିଲା। ସେ ଖୁବ୍ ସାହସୀ ଥିଲା। ଜଙ୍ଗଲରେ ଘୁରି ବୁଲିବାକୁ ଭଲ ପାଉଥିଲା। ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଦେଖି ସେ ଭାରି ଖୁସି ହେଉଥିଲା। ଜଙ୍ଗଲର ବଡ଼ ବଡ଼ ଗଛ, ଥଣ୍ଡା ପବନ ଓ ପକ୍ଷୀମାନଙ୍କ କୁହୁ କୁହୁ ରାବ, ଏସବୁ ତାକୁ ଭାରି ଆନନ୍ଦ ଦେଉଥିଲା। ଦିନେ ବିକାଶ ତାର ଘରେ ରୋଷେଇ ପାଇଁ କାଠ ଆଣିବାକୁ ଜଙ୍ଗଲକୁ ଗଲା। ସେ କାଠ ଗୋଟଉ ଗୋଟଉ ଜଙ୍ଗଲର ଭାରି ଗଭୀରକୁ ଚାଲିଗଲା। ହଠାତ୍ ଏକ ବୁଦା ଭିତରୁ ଏକ ଭୟଙ୍କର ଗୁର୍ଗୁରାଣୀ ଶବ୍ଦ ଶୁଣାଗଲା। ବିକାଶକୁ ସେହି ଶବ୍ଦ ଶୁଣି ଭୟ ଲାଗିଲା। ସେ ଧୀରେ ଧୀରେ ବୁଦା ପାଖକୁ ଯାଇ ଦେଖିଲା, ସେଠାରେ ଠିଆ ହୋଇଛି ଏକ ଭୟଙ୍କର ବିରାଟ ବାଘ। ବାଘକୁ ଦେଖି ପିଲାଟି ଭୟରେ କାଠ ଛାଡ଼ି ସେଠାରୁ ଦୌଡ଼ି ନ ଯାଇ ସ୍ଥିର ଭାବରେ ଠିଆ ହେଲା। ଦୀର୍ଘ ନିଶ୍ୱାସ ନେଲା ଓ ହାତ ଯୋଡ଼ି କହିଲା, "ହେ ବନର ରାଜା, ମୁଁ ତୁମର କିଛି କ୍ଷତି କରିନାହିଁ। ମୁଁ କେବଳ ଏଠାକୁ କାଠ ଗୋଟେଇବାକୁ ଆସିଛି।" ବାଘଟି ପିଲାଟିର ସାହସକୁ ଆଶ୍ଚର୍ଯ୍ୟର ସହ ଦେଖିଲା। ଧୀରେ ଧୀରେ ସେ ତା ପାଖକୁ ଆସିଲା ଓ ତାର ଗୋଟିଏ ପାଦ ଉଠାଇଲା। ସେଇ ପାଦରେ ଗୋଟିଏ ବହୁତ ବଡ଼ କଣ୍ଟା ପଶି ଯାଇଥିଲା, ଯାହାକୁ ବାଘ ବାହାର କରିପାରୁନଥିଲା ଓ ତାକୁ ଭାରି କଷ୍ଟ ହେଉଥିଲା। ବିକାଶ ବୁଝିଗଲା, ବାଘଟି ତାର ସାହାଯ୍ୟ ଚାହୁଁଛି। ସେ ଯତ୍ନ ସହକାରେ ବାଘର ପାଦରୁ କଣ୍ଟାଟିକୁ କାଢ଼ିଦେଲା। କଣ୍ଟା ବାହାରିଲା ପରେ ବାଘଟିକୁ ଭାରି ଆରାମ ଲାଗିଲା। ସେ ଧୀର ଭାବରେ ଗର୍ଜନ କଲା, ଯେମିତି ସେ ପିଲାଟିକୁ ଧନ୍ୟବାଦ ଜଣାଉଥିଲା। ସେଇଦିନଠାରୁ ବିକାଶ ଓ ବାଘ ସାଙ୍ଗ ହୋଇଗଲେ। ଯେତେବେଳେ ବିକାଶ ଜଙ୍ଗଲକୁ ଯାଉଥିଲା, ବାଘ ତାକୁ ଦେଖା କରିବାକୁ ଆସୁଥିଲା। ଜଙ୍ଗଲର ଅନ୍ୟ କୌଣସି ହିଂସ୍ର ଜନ୍ତୁ ଆଉ ବିକାଶକୁ ଡରେଇ ପାରିଲେ ନାହିଁ। ଏହି ଗପରୁ ଆମେ ଜାଣିଲେ, ସାହସ ଓ ଦୟା, ଏହି ଦୁଇଟି ଗୁଣ ଭୟଙ୍କର ପଶୁକୁ ମଧ୍ୟ ମଣିଷର ମିତ୍ର ବନାଇ ଦେଇଥାଏ। ଯଦି ଏହିପରି ସୁନ୍ଦର ସୁନ୍ଦର ଗପ ଶୁଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।